Hello friend, welcome to my mini vlog. ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଦେବକୀ। ସକାଳୁ ଉଠି ଗାଧି ପାଧି ସାରିଲା ପରେ କ'ଣ ଖାଇବି ଭାବୁଥିଲି। ଦେଖିଲା ବେଳକୁ ଘରେ ସେମିତି କିଛି ନଥିଲା, ସେଥିପାଇଁ ମୁଁ ମ୍ୟାଗି ଆଣିଥିଲି। ଆପଣମାନେ ଜାଣିଥିବେ, ମୁଁ ମୋ ବାପ ଘରେ ଅଛି। ଆକ୍ସିଡେଣ୍ଟ ପରେ ମୋତେ ଏଠିକି ବଟା ଯାଇଥିଲା ରେଷ୍ଟ ନେବା ପାଇଁ। ମୁଁ ମୋ ବାପ ଘରେ ଅଛି। ଆଜି ମୋ ଶାଶୁ ଶ୍ୱଶୁର ବୁଲିବା ପାଇଁ ଯାଇଛନ୍ତି, ଘରେ କେହି ନାହାନ୍ତି। ସେଥିପାଇଁ ମ୍ୟାଗି ମୋ ଶାଶୁ ଘରକୁ, ମାନେ ମୋ ସ୍ୱାମୀଙ୍କ ପାଇଁ ବଟେଇଥିଲି, କାରଣ ଘରେ କେହି ନଥିଲେ ସେଥିପାଇଁ। ଏମିତି ପାଖରେ ମ୍ୟାରେଜ୍ ହେଲେ ଏଇଟାର ଗୋଟେ ଫାଇଦା, ଯେମିତି 2 ମିନିଟ୍ରେ ମ୍ୟାଗି ହୁଏ, ସେମିତି 2 ମିନିଟ୍ରେ କିଛି ଜିନିଷ ଏଠୁ ସେଠିକି ଫଟାସ୍ କିନା ଚାଲିଯାଏ। ତାପରେ ମୁଁ ଏଠି ମ୍ୟାଗି ଖାଉଥିଲି, କାରଣ ବହୁତ ଦିନ ପରେ ମ୍ୟାଗି ଖାଉଛି। ମୁଁ ଔଷଧ ଖାଇବା ପରଠାରୁ ମୋତେ ଏଇସବୁ ଖାଇବା ପାଇଁ ମନା ହେଇଥିଲା। ମୁଁ ଆଜି ବହୁତ ଦିନ ପରେ ମ୍ୟାଗି ଖାଇଲି। ତାପରେ ଦ୍ୱିପହରେ ଆମ ଘରେ ଏଇସବୁ ତରକାରୀ ହେଇଥିଲା। ମୁଁ ମୋ ପେଟ ପୂଜା କରିନେଇଥିଲି। ତାପରେ ମୋ ମା' କେଉଁଠୁ ବରକୋଳି ଆଣିଥିଲେ। ଲୋକେ କୁହନ୍ତି ଯେ ସରସ୍ୱତୀ ପୂଜା ନ ଯିବା ଯାଏଁ ବରକୋଳି ଖିଆ ଯାଏନି, କ'ଣ ପାଠ ହୁଏନି। ମୁଁ ତ ଆଉ ପଢ଼ୁନାହିଁ, ସେଥିପାଇଁ ମୁଁ ଆଗେ ବରକୋଳି ଖାଇ ନେଇଥିଲି। ତାପରେ ସନ୍ଧ୍ୟାବେଳେ ଚା ବିସ୍କୁଟ୍ ଖାଇଥିଲି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍